ଦୁର୍ଦ୍ଦିନରେ ମାଳି ପରିବାର ସରକାରଙ୍କ କୋଭିଡ କଟକଣା ଯୋଗୁଁ ଫିକା ପଡ଼ିଛି ବେପାର। ଶୁକ୍ରବାର କାର୍ତ୍ତିକ ପୂର୍ଣ୍ଣମୀ ବା ଡଙ୍ଗାବସା ହୋଇଥିବା ବେଳେ ହାତରେ ମାତ୍ର ଆଉ କମ୍ ସମୟ ରହିଛି, ହେଲେ ଆଗ ଭଳି ଆଉ ବେପାର ଜମୁନି। କଟକ ଜିଲ୍ଲା ମହାଙ୍ଗା ବ୍ଲକ ଅନ୍ତର୍ଗତ ପଲିସାହି ପଞ୍ଚାୟତର ଶୁକ୍ଳେଶ୍ୱର ଗ୍ରାମରେ ପାଖାପାଖି ଦଶ କୋଟି ପରିବାର ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଗୋଟିଏ ପଟେ ସରକାରଙ୍କ କୋଭିଡ କଟକଣା ଆଉ ଏପଟେ ଲଘୁଚାପ ଜନିତ ବର୍ଷା ଡଙ୍ଗା ତିଆରି କରିବା ସହିତ ବିକ୍ରିବଟା ଉପରେ ବାଧକ ସାଜିଛି, କାରଣ ବର୍ଷା ଯୋଗୁଁ ସୋଲୋ ପାଟରୁ ଆଣିବା କଷ୍ଟ ହେବା ଫଳରେ ବାଧ୍ୟ ହୋଇ ବଜାରରୁ କର୍କୁ ଆଣି ଡଙ୍ଗା ତିଆରି କରିବା ପାଇଁ ପଡ଼ୁଛି, ଯାହାର ମୂଲ୍ୟ 5 ଟଙ୍କା ପାଖରୁ 100 ଟଙ୍କା ପର୍ଯ୍ୟନ୍ତ ଡଙ୍ଗା ବିକ୍ରି ହୁଏ ବୋଲି କହିଛନ୍ତି ଏହି ଡଙ୍ଗା କାରିଗରମାନେ। ଆଉ ସୋଲ ଫଲ କିଛି କଟାକଟି ହେଇନି, ଶୁକି ବି ପାରୁନି ସୋଲ, ଆଉ ଅସୁବିଧା, ଆଉ ଉଠି ବି ସୋଲ ସେମିତି ହେଉନି ପାଟ ଫାଟରେ। ଆଉ କର୍କ କିଣିକି ଆଣୁଛୁ, 20-30 ଟଙ୍କା ଲେଖା ପଡ଼ୁଛି କର୍କ ଗୋଟାକ, ଆଣିକିରି ତିଆରି କରିକିରି ଇଏ କରୁଛୁ ଆଉ, ସମସ୍ତେ ପିଲା ଛୁଆ ନାଗି ତିଆରି କରୁଛୁ ଆଉ। ଆମର ହଂସ ପଟେ ଡଙ୍ଗା ସବୁ ବିଭିନ୍ନ ପ୍ରକାର ଆମର କର୍କ ସୋଲରେ ହୁଏ, ତାପରେ ଆମର ପାଣି ସୋଲ ବି ହୁଏ, ଏଇସବୁ ପ୍ରକାର ହୁଏ। ଗାଁ ଗଣ୍ଡାରେ ଦିଆ ହୁଏ, ବେପାରୀ ବି ଆସନ୍ତି, କଟକ ଭୁବନେଶ୍ୱରରୁ ଆସନ୍ତି, ଆଉ ସେମିତି ବି ଆସୁନାହାନ୍ତି, ଏସବୁ ବେପାର ଚାଲେ ଆଉ। ତେବେ ବିଭିନ୍ନ କିସମର ଡଙ୍ଗା ଏମାନେ ତିଆରି କରନ୍ତି, ଯେମିତିକି ହଂସ ଡଙ୍ଗା, ପଟେଇ ଡଙ୍ଗା, ଏଭଳି ଅନେକ। ତେବେ ଡଙ୍ଗା ନେବା ପାଇଁ ବେପାରୀମାନେ କଟକରୁ ଆସି ଡଙ୍ଗା ନିଅନ୍ତି, ଚଳିତ ବର୍ଷ କୋଭିଡ ପାଇଁ ବେପାରୀମାନେ ବି ଆସିପାରୁନାହାନ୍ତି, ଯାହାଫଳରେ ବେପାର ପୁରା ମାନ୍ଦା ହେବା ଫଳରେ ଚିନ୍ତାରେ ମାଳି ପରିବାର। ସେପରି ଆଗରୁ ଏମାନେ ପ୍ରତିବର୍ଷ 4,000-5,000 ଟଙ୍କା ବିକ୍ରି କରୁଛନ୍ତି, କିନ୍ତୁ ଏ ବର୍ଷ 1,000-2,000 ବିକ୍ରି ହେବା ବି କଷ୍ଟକର ଏମାନଙ୍କ ପାଇଁ। ଏ କର୍କ କିଣିକିରି ଆଣିକିରି ଗୋଟା 20 ଟଙ୍କା ନା କିଣିକିରି ଆଣୁଛୁ, ତାପରେ କଚେରୀ କାଗଜ ଆଣୁଛୁ, ତାକୁ କାଟୁଛୁ, ସମୟ ଲାଗୁଛି ଆମେ ତାକୁ କରିବାକୁ। ଆଉ 2 ବର୍ଷ ହେଲା ବି ଲକଡାଉନ ପଡ଼ିଛି, ବି ବେପାର ମନରେ କିଛି ନାହିଁ, କେହି ବି ଆସିନାହାନ୍ତି ଆମ ପାଖକୁ ନେବାକୁ। ଆଉ ସିନା ଆମର ସିନା ଇଏ ସିନା ଚଳିଲେ ଆମେ ସିନା ଯାହା କରିବୁ, ଆମର ତ କିଛି ନାହିଁ, ଆଉ ଆମେ କରିବୁ କ'ଣ ଆଉ। 5 ଟଙ୍କାରୁ 20 ଟଙ୍କା ଭିତରେ ବିକା ହେଉଛି, ସେମିତିଆ ବଡ଼ ଟଙ୍କା ହେଲେ 50 ଟଙ୍କା ଯାଉଛି, ଆଉ ସେମିତି ତ ବନ୍ଧାବନ୍ଧି ହେଇକି ସବୁ ଥୁଆ ହେଇଛି, ବର୍ଷା ତ ଛାଡ଼ୁନି, ଆଉ କ'ଣ କେମିତି ହେବ ବୋଲି କିଛି ଇଏ ହେଉନି ଆଉ। ତେବେ ଡଙ୍ଗା ତିଆରି କରି ପରିବାର ପ୍ରତିପୋଷଣ କରିବା ଏମାନଙ୍କ କୌଳିକ ବୃତ୍ତି ହୋଇଥିବା ବେଳେ ପ୍ରତି ବର୍ଷ କାର୍ତ୍ତିକ ପୂର୍ଣ୍ଣିମାକୁ ଏମାନେ ଅପେକ୍ଷା କରିଥାନ୍ତି, କିନ୍ତୁ ଦୀର୍ଘ 2 ବର୍ଷ ହେବ କୋଭିଡ ପାଇଁ ଏମାନଙ୍କ କୌଳିକ ବୃତ୍ତି ବନ୍ଦ ହେବାକୁ ବସିଲାଣି। ତେଣୁ ଯଦି ସରକାର ଏମାନଙ୍କୁ କିଛି ସାହାଯ୍ୟ ଯୋଗାଇ ଦିଅନ୍ତେ, ତାହେଲେ ହୁଏତ ଏମାନଙ୍କ କୂଳ ବ୍ୟବସ୍ଥା ବଞ୍ଚିପାରନ୍ତା। ଦେଖିବାକୁ ବାକି ରହିଲା କେବେ ସରକାର ଏଥିପ୍ରତି ମାଳି ପରିବାରଙ୍କ ପ୍ରତି ଯଦି କିଛି ଆର୍ଥିକ ସହାୟତାର ହାତ ବଢ଼ାନ୍ତି, ସେମାନେ ହୁଏତ ଆଉ କିଛି ଡଙ୍ଗା ତିଆରି କରି ତାଙ୍କର ଗୁଜୁରାଣ ମେଣ୍ଟାଇ ପାରନ୍ତା। କଟକ ଜିଲ୍ଲା ମହାଙ୍ଗାରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।